गुड मॉर्निंग फ्रेंड्स, आज कॉइंट अफेयर्स रे आपको स्वागत। आज हूँ 10 मार्च 2021। चलतु आज इम्पोर्टेंट कॉइंट अफेयर्स गुड़िक नजर पकाइबा। क्वेश्चन नंबर वन, द मैत्री सेतु ब्रिज हाज बीन बिल्ड ओवर ह्विच रिवर दैट फ्लोज बिटवीन द इंडियन बाउंड्री इन त्रिपुरा एंड बांग्लादेश। त्रिपुरा संलग्न भारत और बांग्लादेश सीमार क्यों नदी उपर मैत्री सेतु नामक पोल तैयारी कर उत्तर हूँ फेनी नदी। यह सेतु त्रिपुरार साब्रुम एवं बांग्लादेशर रामगढ़ को संजोग करुछि। एहाकु प्रधानमंत्री नरेन्द्र मोदी उद्घाटन करिछन्ति। एहा 1.9 किलोमीटर लंब अटे। दुई देश मध्यरे थिबा द्विपाक्षिक संबंध बा बंधुता को मैत्री सेतु दर्शाउछि। आसन्ते ठार बांग्लादेश विषय कि जानिबा। एहार राजधानी हेउछि ढाका। एहार मुख्य भाषा हेउछि बेंगोली। प्राय 98% लोक एठि बेंगोली भाषा व्यवहार करन्ति। यार मुख्य धर्म हूँ इस्लाम। पाकिस्तान ठार 1971 मसीह अलग हो बांग्लादेश गठन होता। वर्तमान यार राष्ट्रपति अच्छा अब्दुल हमिद एवं प्रधानमंत्री होती शेख हसीना। सबुठ अधिक समय से बांग्लादेश प्रधानमंत्री भाव कार्य कर गौरव अर्जन करिछन्ति। क्वेश्चन नंबर टू, इंडियाज बिगेस्ट किडनी डायलिसिस हस्पिटाल हाज बीन इनागुरेटेड आट ह्विच प्लेस। केउठारे भारत बृहत किडनी डायलिसिस हॉस्पिटल आरंभ करा जाय छी। उत्तर हो छी दिल्ली। एहा हे छी गुरु हरकृष्णन इंस्टीट्यूट ऑफ मेडिकल साइंस एंड रिसर्च किडनी डायलिसिस हॉस्पिटल। एहा दिल्ली रो बाला साहिब गुरुद्वारा रे अवस्थित। 100 सज्जा विशिष्ट एही हॉस्पिटल रोगी मानंकु मागणा रे सेवा जोगाई देबो। क्वेश्चन नंबर 3, द 2 डे गुर महोत्सव और जागरी फेस्टिवल वाज सेलिब्रेटेड एट व्हिच प्लेस रिसेंटली। दुई दिनिया गुड़ महोत्सव केउठारे पालन करा जायतिला। उत्तर होउछि लखनऊ। उत्तर प्रदेश रो मुख्यमंत्री योगी आदित्यनाथ एहाकु 6 मार्च रे उद्घाटन करथिले। देशर आकुचासी एवं गुड़ व्यवसायी को प्रोत्साहन देबा पई एही महोत्सव आयोजन करा जायतिला। क्वेश्चन नंबर 4, हु हैज लॉन्च्ड एन ऐप नेम्ड हर सर्कल टू एम्पावर वुमेन। नारी सशक्तिकरण पई हर सर्कल नामक आप आरंभ किए करिसथि। उत्तर होउछि रिलायंस फाउंडेशन रो चेयरपर्सन नीता अंबानी। क्वेश्चन नंबर 5, हु हैज वन गोल्ड मेडल इन माटेओ पेलिकन वर्ल्ड रैंकिंग सीरीज इन रोम। किए रोम रे होइथिबा माटेओ पेलिकन वर्ल्ड रैंकिंग सीरीज रे स्वर्ण पदक जीतिसथि। उत्तर होउछि रेसलर बजरंग पुनिया। से मंगोलिया रो तुलगा तुमुरचिन को 64 केजी फ्री स्टाइल वर्गें हराई एही पदक जीति। एथसत यह वर्ग से नंबर 1 मान्यता पाई। अन्य पक्ष पुरुष 70 केजी वर्गें भारतर विशाल कालीरमन्ना ब्रोंज पदक हासिल कर। क्वेश्चन नंबर 6, इंडियन बॉक्सर्स हैव वन हाउ मेनी मेडल्स इन 35th बॉक्साम इंटरनेशनल बॉक्सिंग टूर्नामेंट। 35वां बॉक्साम इंटरनेशनल बॉक्सिंग टूर्नामेंट रे भारतीय दल केतोटी पदक जीति। उत्तर हूँ 10टी। भारतर मनीष कौशिक 63 किलोग्राम वर्गें डेनमार्क नो निकोलोई तेत्रेयन को फाइनाल हराई स्वर्ण पदक जीति। अंपक्ष मोहम्मद हसमुद्दीन 57 केजी वर्गें और विकास कृष्णन 69 केजी वर्गें रौप्य पदक जीति। महिला वर्गें सिमरजित कौर 60 केजी वर्गें, पूजा रानी 75 केजी वर्गें, जस्मिनी 57 केजी वर्गें रौप्य पाई बेले मेरिकम 51 केजी वर्गें ब्रोंज मेडल जीति। क्वेश्चन नंबर 7, नेशनल पेमेंट्स कॉर्पोरेशन ऑफ इंडिया हाज पार्टनर्ड विथ ह्विच पेमेंट सर्विसेस टू लॉन्च रूपे सॉफ्टपोस। एनपीसीआई केउ संस्था सहयोग रे रूपे सॉफ्टपोस नामक सेवा आरंभ करिसथि। उत्तर होउछि एसबीआई पेमेंट्स। स्मार्टफोन रे 5000 टंका पर्यंत कांटेक्टलेस डिजिटल नेणद्र पई एहा प्रयोज्य। क्वेश्चन नंबर 8, जस्टिस अंशुमन सिंह हु पास्ड अवे रिसेंटली वाज द फॉर्मर गवर्नर ऑफ ह्विच स्टेट। न्यायाधीश अंशुमन सिंह जे कि सद्य मृत्युबरण करिसथि से केउ राज्यर राज्यपाल भाबे कार्य करथिले। उत्तर होउछि राजस्थान। 1999 रु 2003 मसिया पर्यंत राजस्थानर राज्यपाल भाबे से कार्य करथिले।
ଏବଂ 1998ରେ ଗୁଜୁରାଟର ମଧ୍ୟ ସେ ରାଜ୍ୟପାଳ ଥିଲେ। ସେ ରାଜସ୍ଥାନ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। କ୍ୱେଶ୍ଚିନ୍ ନମ୍ବର 9। ଇଣ୍ଡିଆ ଉଜବେକିସ୍ତାନ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଡଷ୍ଟଲିକ୍ ଟୁ ହାଜ୍ ଷ୍ଟାର୍ଟେଡ୍ ଇନ୍ ହୁଇଚ୍ ପ୍ଲେସ୍। ଭାରତ ଉଜବେକିସ୍ତାନ ମିଳିତ ସମର ଅଭ୍ୟାସ ଡଷ୍ଟଲିକ୍ ଦୁଇ କେଉଁଠାରେ ଆରମ୍ଭ ହୋଇଛି? ଉତ୍ତର ହେଉଛି ଉତ୍ତରାଖଣ୍ଡର ଚୌବାଟିଆରେ। ଏହି ସମର ଅଭ୍ୟାସରେ ମୁଖ୍ୟତଃ ଗ୍ରାମ୍ୟ ଓ ସହରାଞ୍ଚଳରେ ଥିବା ପର୍ବତ ଶ୍ରେଣୀ ଅଞ୍ଚଳମାନଙ୍କରେ ଆତଙ୍କବାଦୀ ନିରୋଧୀ ଅଭ୍ୟାସ କରାଯିବ। ଏହା ମାର୍ଚ୍ଚ 9 ତାରିଖରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। କ୍ୱେଶ୍ଚିନ୍ ନମ୍ବର 10। ହ୍ୱାଟ୍ ଇଜ୍ ଇଣ୍ଡିଆଜ୍ ରାଙ୍କ ଇନ୍ ହେରିଟେଜ୍ ଫାଉଣ୍ଡେସନ୍ସ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ 2021? ହେରିଟେଜ୍ ଫାଉଣ୍ଡେସନ୍ ଦ୍ୱାରା ପ୍ରକାଶିତ ଆର୍ଥିକ ସ୍ୱାଧୀନତା ସୂଚୀ 2021ରେ ଭାରତ କେତେତମ ସ୍ଥାନରେ ଅଛି? ଉତ୍ତର ହେଉଛି 121ତମ ସ୍ଥାନରେ। ଏହି ସୂଚୀରେ ଶୀର୍ଷରେ ଅଛି ସିଙ୍ଗାପୁର। ତେବେ ସିଙ୍ଗାପୁର କ୍ରମାଗତ ଦ୍ୱିତୀୟ ଥର ଏହି ସୂଚୀର ଶୀର୍ଷରେ ସ୍ଥାନ ପାଇଛି। ମୋଟ 99.7% ପାଇଛି ସିଙ୍ଗାପୁର। ତା ପଛକୁ ନ୍ୟୁଜିଲ୍ୟାଣ୍ଡ 83.9% ପାଇ ଦ୍ୱିତୀୟରେ ଅଛି ଏବଂ 82.4% ଅଷ୍ଟ୍ରେଲିଆ ତୃତୀୟରେ, 81.9% ସ୍ୱିଜରଲ୍ୟାଣ୍ଡ ଚତୁର୍ଥରେ ଏବଂ 81.4% ପାଇ ଇର୍ଲ୍ୟାଣ୍ଡ ପଞ୍ଚମ ସ୍ଥାନରେ ଅଛି। ଭାରତ 56.5% ପାଇଁ 121ତମ ସ୍ଥାନରେ ଅଛି। ତେବେ କେବଳ ଏସିଆ ପାସିଫିକ୍ର 40 ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ ହେଉଛି 26ତମ। କ୍ୱେଶ୍ଚିନ୍ ନମ୍ବର 11। ହୁ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଆଣ୍ଡ ଚିଫ୍ ଅପରେଟିଂ ଅଫିସର ଅଫ୍ ଫେଡେରାଲ ରିଜର୍ଭ ବ୍ୟାଙ୍କ ଅଫ୍ ନ୍ୟୁୟର୍କ? କାହାକୁ ଫେଡେରାଲ ରିଜର୍ଭ ବ୍ୟାଙ୍କ ଅଫ୍ ନ୍ୟୁୟର୍କର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଏବଂ ସିଓଓ ଭାବେ ନିଯୁକ୍ତି କରାଯାଇଛି? ଉତ୍ତର ହେଉଛି ଭାରତୀୟ ବଂଶୋଭବ ନ୍ୟୁରିନ୍ ହାସନ। ସେ ତାଙ୍କ କାର୍ଯ୍ୟରେ 15 ମାର୍ଚ୍ଚରୁ ଯୋଗ ଦେବେ। ଏଥିପୂର୍ବରୁ ସେ ମୋର୍ଗାନ ଷ୍ଟେନଲି ୱେଲ୍ଥ ମ୍ୟାନେଜମେଣ୍ଟର ଚିଫ୍ ଡିଜିଟାଲ ଅଫିସର ଭାବେ କାର୍ଯ୍ୟ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 12। ହୁଇଚ୍ କମ୍ପାନୀ ହାଜ୍ ଲଞ୍ଚଡ୍ ଓମେନ୍ ୱିଲ୍ ୱେବ୍ ପ୍ଲାଟଫର୍ମ ଫର୍ ସପୋର୍ଟିଂ 1 ମିଲିୟନ୍ ଓମେନ୍ ଏଣ୍ଟରପ୍ରିନିୟର୍ସ ଅଫ୍ ରୁରାଲ ଇଣ୍ଡିଆ? ଏକ ନିୟୁତ ଗ୍ରାମାଞ୍ଚଳ ମହିଳା ଉଦ୍ୟୋଗଙ୍କୁ ସହଯୋଗ କରିବା ପାଇଁ କେଉଁ କମ୍ପାନୀ ଓମେନ୍ ୱିଲ୍ ୱେବ୍ ଆରମ୍ଭ କରିଛନ୍ତି? ଉତ୍ତର ହେଉଛି ଗୁଗଲ। କ୍ୱେଶ୍ଚିନ୍ ନମ୍ବର 13। ଦି ଅଟୋବାୟୋଗ୍ରାଫି ଅଫ୍ ଫ୍ରିଡମ୍ ଫାଇଟର ଖାନ୍ ଅବଦୁଲ ଗଫର ଖାନ୍ ହାଜ୍ ରିଲିଜ୍ଡ ଇନ୍ ଇଂଲିଶ। ଇଟ୍ ୱାଜ୍ ପବ୍ଲିଶ୍ଡ ଅର୍ଲିୟର୍ ଇନ୍ ହୁଇଚ୍ ଲାଙ୍ଗୁଏଜ୍? ସ୍ୱାଧୀନତା ସଂଗ୍ରାମୀ ଖାନ୍ ଅବଦୁଲ ଗଫର ଖାନ୍ଙ୍କ ଆତ୍ମଜୀବନୀ ଇଂରାଜୀରେ ପ୍ରକାଶ ପାଇଛି। ଏହା କେଉଁ ଭାଷାରେ ପୂର୍ବରୁ ପ୍ରକାଶ କରାଯାଇଥିଲା? ଉତ୍ତର ହେଉଛି ପାସ୍ତୁ ଭାଷା। ଏହି ବହିଟି ଦି ଫ୍ରଣ୍ଟିୟର ଗାନ୍ଧୀ ମାଇ ଲାଇଫ୍ ଆଣ୍ଡ ଷ୍ଟ୍ରଗଲ୍ ନାମରେ ଇଂଲିଶରେ ପ୍ରକାଶିତ ହୋଇଛି। ଏହାକୁ ପୂର୍ବତନ ପାକିସ୍ତାନ ପ୍ରଶାସନିକ ଅଧିକାରୀ ତଥା ଲେଖକ ଇମ୍ତିଆଜ ଅହମ୍ମଦ ସାହିବଜାଦା ଇଂରାଜୀରେ ଅନୁବାଦ କରିଛନ୍ତି। ଏହି ବହିଟିର ମୁଖବନ୍ଧ ଐତିହାସିକ ତଥା ମହାତ୍ମା ଗାନ୍ଧୀଙ୍କ ନାତି ରାଜମୋହନ ଗାନ୍ଧୀ ଲେଖିଛନ୍ତି। କ୍ୱେଶ୍ଚିନ୍ ନମ୍ବର 14। ଇଣ୍ଡିଆଜ୍ ଫାର୍ଷ୍ଟ ଫରେଷ୍ଟ ହିଲିଂ ସେଣ୍ଟର ହାଜ୍ ବିନ୍ ଇନାଗୁଏଟେଡ୍ ଇନ୍ ହୁଇଚ୍ ପ୍ଲେସ୍? ଭାରତର ପ୍ରଥମ ଜଙ୍ଗଲ ଚିକିତ୍ସା ବା ଉପଚାର କେନ୍ଦ୍ର କେଉଁଠାରେ ଉଦ୍ଘାଟନ କରାଯାଇଛି? ଉତ୍ତର ହେଉଛି ଉତ୍ତରାଖଣ୍ଡର ରାଣୀକ୍ଷେତ୍ରରେ। ଏହାକୁ ଉତ୍ତରାଖଣ୍ଡ ଜଙ୍ଗଲ ବିଭାଗର ଗବେଷଣା ଶାଖା ବିକାଶ କରିଛି। ଏହି କେନ୍ଦ୍ର 13 ଏକର ପରିମିତ ସ୍ଥାନରେ ନିର୍ମାଣ କରାଯାଇଛି। ଏହା ଜାପାନିଜ୍ ଟେକ୍ନିକ୍, ଜଙ୍ଗଲ ସ୍ନାନ ଏବଂ ଭାରତୀୟ ପ୍ରାଚୀନ ପରମ୍ପରାରୁ ପ୍ରଭାବିତ ହୋଇ କରାଯାଇଛି। ଏହି ଜଙ୍ଗଲ ଚିକିତ୍ସାର ପଦ୍ଧତି ହେଉଛି ଜଙ୍ଗଲରେ ଚାଲିବା, ଗଛମାନଙ୍କୁ କୋଳାଗତ କରିବା, ଜଙ୍ଗଲରେ ଧ୍ୟାନ କରିବା, ଆକାଶକୁ ଦେଖିବା ଇତ୍ୟାଦି। କ୍ୱେଶ୍ଚିନ୍ ନମ୍ବର 15। ଜର୍ଣ୍ଣାଲିଷ୍ଟ ଅଥର ଅନନ୍ତ ବିଜୟଜ ବୁକ୍ ଅମେଥି ସଂଗ୍ରାମ ଐତିହାସିକ ଜିତ୍ ଅନ୍କହି ଦାସ୍ତାନ ହାଜ୍ ବିନ୍ ଟ୍ରାନ୍ସଲେଟେଡ୍ ଇନ୍ ହୁଇଚ୍ ଲାଙ୍ଗୁଏଜ୍? ସାମ୍ବାଦିକ ଲେଖକ ଅନନ୍ତ ବିଜୟଙ୍କ ପୁସ୍ତକ ଅମେଥି ସଂଗ୍ରାମ ଐତିହାସିକ ଜିତ୍ ଅନ୍କହି ଦାସ୍ତାନ କେଉଁ ଭାଷାରେ ଅନୁବାଦ କରାଯାଇଛି? ଉତ୍ତର ହେଉଛି ଇଂଲିଶ।
ଏହି ଅନୁବାଦ ପୁସ୍ତକଟିର ନାମ ରଖାଯାଇଛି ଡିନାଷ୍ଟି ଅଫ୍ ଡେମୋକ୍ରାସି ଦି ଅନ୍ଟୋଲ୍ଡ ଷ୍ଟୋରି ଅଫ୍ ସ୍ମୃତି ଇରାନୀଜ୍ ଟ୍ରମ୍ପ। ଏହା 15 ମାର୍ଚ୍ଚରେ ଉନ୍ମୋଚନ କରାଯିବ। ଉତ୍ତର ପ୍ରଦେଶର ଅମେଠି ଲୋକସଭା ଆସନରେ 2014 ମସିହାରେ ସ୍ମୃତି ଇରାନୀ ହାରିବା ଏବଂ ସେହିଠାରୁ 2019ରେ ଜିତିବାର ଘଟଣାବଳୀ ଉପରେ ଏହି ପୁସ୍ତକଟି ଲେଖାଯାଇଛି। ଏହା ହିନ୍ଦୀରେ ଡିସେମ୍ବର 2020ରେ ପ୍ରକାଶ ପାଇଥିଲା। କ୍ୱେଶ୍ଚିନ୍ ନମ୍ବର 16। ହୁଇଜ୍ ବ୍ୟାଙ୍କ ହାଜ୍ ଲଞ୍ଚ ସ୍ମାର୍ଟଅପ୍ ଉନ୍ନତି ପ୍ରୋଗ୍ରାମ ଫର୍ ଓମେନ୍ ଏଣ୍ଟରପ୍ରିନିୟର୍ସ। କେଉଁ ବ୍ୟାଙ୍କ ସ୍ମାର୍ଟଅପ୍ ଉନ୍ନତି ନାମକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏହାର ମହିଳା ଉଦ୍ୟୋଗପତିମାନଙ୍କର ବିକାଶ ପାଇଁ? ଉତ୍ତର ହେଉଛି HDFC ବ୍ୟାଙ୍କ। ପ୍ରଥମ ପର୍ଯ୍ୟାୟରେ ବ୍ୟାଙ୍କର 3000 ମହିଳା ଉଦ୍ୟୋଗପତି ଗ୍ରାହକଙ୍କ ପାଇଁ ଏହି ସେବା ଯୋଗାଇ ଦିଆଯିବ। କ୍ୱେଶ୍ଚିନ୍ ନମ୍ବର 17। ହ୍ୱେନ୍ ଇଜ୍ ନୋ ସ୍ମୋକିଂ ଡେ 2021 ଅବଜର୍ଭ? ଧୂମ୍ରପାନ ନିଷିଦ୍ଧ ଦିବସ 2021 ବର୍ଷ ପାଇଁ କେବେ ପାଳନ କରାଯାଉଛି? ଉତ୍ତର ହେଉଛି 10 ମାର୍ଚ୍ଚ। ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ବୁଧବାର ଧୂମ୍ରପାନ ନିଷିଦ୍ଧ ଦିବସ ପାଳନ କରାଯାଏ। 2021 ମସିହାରେ ଏହା 10 ମାର୍ଚ୍ଚରେ ପାଳନ କରାଯାଉଛି। ଧୂମ୍ରପାନର କୁପ୍ରଭାବ ଉପରେ ଜାଗୃତି କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ଧନ୍ୟବାଦ।